नमस्कार जय जगन्नाथ दर्शक बंधु शुभ सकाळ मु लिपुन आपण मानकु लिपुन ओडिया न्यूज चैनल को स्वागत। आज हेउछि 23 तारिख अगस्त मास रविवार। आज आमे आपण पई ओडिशा तथा देश विदेश रो 20 टी बछा बछा गुरुत्वपूर्ण खबर नै करि आसिछु। जे खबर गुडी को आपण माने जानिबा निहाती जरूरी, सेथि पई भिडियोटी को शेष पर्यंत देखंतु। तेबे चलंतु संपूर्ण खबर उपरे नजर पकेइबा। इथेनॉल जोगु बढ़ुछि कि चीनी दर। मोदी सरकार कहिले महंगा पछर सत। पार्वण ऋतु मध्यरे चीनी दर वृद्धि को नियंत्रण करिबा पई केंद्रर नरेंद्र मोदी सरकार एक्शन मोड रे विगत किछि दिन मध्यरे सरकार एथिपई केतेक बड़ बड़ निष्पत्ति नैछंती। हेले सरकार एहा मध्ये स्पष्ट करिसंती जे चीनीर दर वृद्धि पई इथेनॉल को दायी करा जाई परिबो नाही। केतेक विरोधी दल गुडी को एहा अभियोग करुथिले जे चीनीर दर वृद्धि इथेनॉल कारण हेउछि। दाबी करा जाउछि जे इथेनॉल उत्पादन पई आखुर उपयोग बढ़िबारु एभଳି स्थिति उपजिछि। तेबे दर्शक बंधु चालंतु नजर पकेइबा परवर्ती खबर उपरे। 4 वर्षरु कम वयस्क पिलांग पई एही औषध मना। केंद्रर बड़ निष्पत्ति। छोट पिलांक स्वास्थ्य और सुरक्षा को नै केंद्र सरकारक बड़ पदक्षेप। एणिकी 4 वर्षरु कम बयसर पिलांकु क्लोरोफेनिरामाइन मालिएट और फिनाइलेफ्रिन हाइड्रोक्लोराइड थिबा फिक्स्ड डोज कॉम्बिनेशन बा एफडीसी औषध दिया जिवो नाही। शनिवार केंद्र सरकार एने नुआ निर्देश जारी करिसंती। एही दुई उपादान थिबा समस्त औषधर लेबल, पैकेज इनसर्ट और विज्ञापन रे 4 वर्षरु कम पिलांक पई औषध व्यवहार न करिबाकू स्पष्ट चेतावनी देबा बाध्यतामूलक करा जायछि। 2025 एप्रिल 15 रे केंद्र सरकार एही दुई उपादान थिबा किछि निर्दिष्ट एफडीसी उपरे कटकणा लगाइथिले। तेबे दर्शक बंधु चालंतु नजर पकेइबा परवर्ती खबर उपरे। जाति नुहे गरीबंकु संरक्षण। दिल्ली रे तेजिला रिजर्वेशन विरोधी आंदोलन। जाति आधार रे नुहे आर्थिक स्थिति आधार रे मिलु संरक्षण। दिल्लीर जंतर मंतर रे एभଳି दाबी नै बड़ धरणर विक्षोभ करिसंती साधारण वर्गर अनेक लोक। शनिवार अनुष्ठित एही आंदोलन रे अधिक युवक शामिल होइथिले। आंदोलनकारीक मुख्य दाबी हेउछि सरकारी सहायता और संरक्षण देबा बेले जाति नुहे व्यक्तिर आर्थिक स्थिति को अधिक गुरुत्व दिया जाऊ। गरीब छात्रछात्री को शिक्षा, कोचिंग, स्कॉलरशिप और फीस सहायता भली सुविधा आर्थिक दुर्बलता आधार रे दिया जिबाकू सेमाने दाबी करिसंती। तेबे दर्शक बंधु रिजर्वेशन को नै आपनकर मतामत कोन हमकु कमेंट माध्यम रे आपनकर मतामत जणातु। तेबे दर्शक बंधु चालंतु नजर पकेइबा परवर्ती खबर उपरे। सिम कार्ड को नै आसिला नुआ नियम। एमानकर कटिबो कनेक्शन। किनिबा हेबो कष्टकर। जदि आपनको आधार किबा परिचय पत्र रे अनेक मोबाइल नंबर चालुछि तेबे एही खबर आपनको पई अत्यंत गुरुत्वपूर्ण। आपण नुआ सिम किनिबाकू चाहुछंती कि तेबे आपण असुविधार सम्मुखीन होई पारंती, कारण एबे नुआ सिम उपरे सरकार रखिबे कड़ा नजर। एने अगस्त 24 रु एक नुआ नियम आसिबाकू जाउछि। 9टी मोबाइल संयोगरो सीमा अतिक्रम करुथिबा व्यक्तिंकु नूतन सिम मिलिबो नाही। नुआ सिम कार्ड पई नुआ रूल आसिछि। एणिकी आपणको नारे जदि 9टी मोबाइल कनेक्शन रहिछि तेबे एणिकी 10म सिम नेबा सहज हेबो नाही। दूरसंचार विभाग टेलिकम कंपनी गुडी को नुआ निर्देश दैछि। तेबे दर्शक बंधु चालंतु नजर पकेइबा परवर्ती खबर उपरे। 5 दिन भिजिबो ओडिशा। 21 जिला को येलो वार्निंग जारी। अगस्त 24 और 25 बेलक मध्य और उत्तर पश्चिम बंगोपसागर रे एक घूर्णिबलय सृष्टि हेबार संभावना रहिछि। ग्लोबल मॉडल अनुसार एही सिस्टम टी 26 रु 27 तारिख मध्यरे ओडिशा पश्चिमबंग उपकूल निकटस्थ उत्तर पश्चिम बंगोपसागर रे लघुचाप क्षेत्र रे परिणत हेबो। एहा चिन्हित लघुचाप और अवपात रे परिणत हेबार संभावना बहुत कम रहिछि। दक्षिण उत्तर उपकूल सबुआडे बरसिबो। अधारु अधिक जिल्ला रे वर्षा सतर्कता जारी करिछि भुवनेश्वर आंचलिक पाणीपाग विभाग। आज पई 21 जिला को येलो वार्निंग जारी करा जायछि। सेही परि केन्दुझर, मयूरभंज, नवरंगपुर, कोलाहांडी रे 7 रु 11 सेंटीमीटर पर्यंत वर्षा नै पूर्वानुमान करिछि पाणीपाग केन्द्र। तेबे दर्शक बंधु चालंतु नजर पकेइबा परवर्ती खबर उपरे। दिल्ली रे बढ़ुछि H1N1 आतंक। गोटिए दिन रे 114 मामला। गोटिए दिन रे 114 नुआ H1N1 मामला सामना को आसिया परे स्वास्थ्य विभाग रो चिंता बढ़िछि। संक्रमण मामला रे प्राय 8 गुण वृद्धि होइथिबा बेले मोट मामला 1777 रे पहुंचिथिबा सूचना मिलिछि। स्थिति को गुरुतर सह नै केंद्र स्वास्थ्य मंत्री जेपी नड्डा जरूरी समीक्षा बैठक डाकिछंती। बैठक रे दिल्ली रे बढ़ुथिबा H1N1 संक्रमण वर्तमान स्थिति एवं नियंत्रण पई निया जाउथिबा पदक्षेप नै आलोचना होइछि। गोटेपटे दिनकु दिन संक्रमण बढ़ुथिबा बेले अन्यपटे स्वास्थ्य विभाग उपरे मध्य चाप बढ़िछि। संक्रमण को रोकिबा सह आवश्यक चिकित्सा और प्रस्तुति नै समीक्षा करा जायछि। तेबे दर्शक बंधु चालंतु नजर पकेइबा परवर्ती खबर उपरे। 2026-27 खरीफ धान संग्रह पई 7 लाख रु ऊर्ध्व चाषी को पंजीकरण। खरीफ धान संग्रह पई वर्तमान सुधा राज्यर 7,18,000 रु अधिक चाषी नाम पंजीकरण करिसंती। गतकाली गोटिए दिन रे 1,20,000 चाषी पंजीकरण करिथिबा नै खाद्य जोगाण और खाउटी कल्याण मंत्री कृष्णचंद्र पात्र सूचना दैछंती। प्राथमिक कृषि समवाय समिति बा पाक्स, बृहत आदिवासी बहुमुखी समवाय समिति बा लैंप्स और पानी पंचायत रे पंजीकरण करा जाउछि। खरीफ धान किणा पई अगस्त 6 तारिख रु चाषी पंजीकरण आरंभ होइछि। एही पंजीकरण प्रक्रिया चलित मास 31 तारिख पर्यंत चलिबो। तेबे दर्शक बंधु चालंतु नजर पकेइबा परवर्ती खबर उपरे। ओला, उबेर एवं रैपिडो पई कड़ा नियम। सेप्टेम्बर 1 रु बदलिबो आप कैब व्यवस्था। ओला, उबेर, रैपिडो समेत आप आधारित यात्री सेवा जोगाउथिबा जानगुडी को उपरे एबे लागिबाकू जाउछि परिवहन विभाग रो कटकणा। आप आधारित यात्री सेवा पई परिवहन विभाग पक्षरु नूतन नियमावली प्रस्तुत करा जायछि।
କରାଯାଇଛି, ଯାହା ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ ଓଲା, ଉବେର ଏବଂ ର୍ୟାପିଡୋ ଭଳି ଏଗ୍ରିଗେଟର କମ୍ପାନୀଗୁଡ଼ିକ ପାଇଁ ପରିବହନ ପ୍ରାଧିକରଣଠାରୁ ଲାଇସେନ୍ସ ନେବା ବାଧ୍ୟତାମୂଳକ ହେବ। ସେହିପରି ଏହି କମ୍ପାନୀଗୁଡ଼ିକ ସହିତ କାମ କରୁଥିବା ଡ୍ରାଇଭରମାନଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ ରହିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 300 ୟୁନିଟ୍ ମାଗଣା ବିଜୁଳି ପିଏମ୍ ସୂର୍ଯ୍ୟଘର ଯୋଜନାରେ ମିଳୁଛି ବଡ଼ ସବସିଡି। ବିଜୁଳି ବିଲ୍ରୁ ମିଳିପାରେ ବଡ଼ ଆଶ୍ୱସ୍ତି। ଘର ଛାତରେ ସୋଲାର ପ୍ୟାନେଲ ଲଗାଇ ନିଜେ ବିଜୁଳି ଉତ୍ପାଦନ କରିବା ସହିତ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇବାର ସୁଯୋଗ ଦେଉଛି କେନ୍ଦ୍ର ସରକାରଙ୍କ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରର ଛାତ ଉପରେ ରୁଫଟପ୍ ସୋଲାର ସିଷ୍ଟମ ଲଗାଇ ଲୋକଙ୍କ ବିଜୁଳି ଖର୍ଚ୍ଚ କମାଇବା। ସୋଲାର ପ୍ୟାନେଲ ଜରିଆରେ ଘର ପାଇଁ ଆବଶ୍ୟକ ବିଜୁଳି ଉତ୍ପାଦନ କରାଯାଇପାରିବ। ଯୋଗ୍ୟ ଉପଭୋକ୍ତାଙ୍କୁ ରୁଫଟପ୍ ସୋଲାର ପ୍ୟାନେଲ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବସିଡି ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୁର୍ଗମ ଅଞ୍ଚଳରେ ବସିବ 707 ନୂଆ 4G ଟାୱାର। ରାଜ୍ୟର ଦୁର୍ଗମ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ଖୁବ୍ ଶୀଘ୍ର ହାଇସ୍ପିଡ୍ ୱାୟାରଲେସ୍ ଇଣ୍ଟରନେଟ୍ ଓ ଉନ୍ନତ ମୋବାଇଲ ସେବା ପହଞ୍ଚିବାକୁ ଯାଉଛି। 24ଟି ଜିଲ୍ଲାରେ 707ଟି ନୂଆ 4G ମୋବାଇଲ ଟାୱାର ସ୍ଥାପନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆବଶ୍ୟକ ସରକାରୀ ଜମି ଚିହ୍ନଟ କରି ଯୋଗାଇ ଦେବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପ୍ରତ୍ୟେକ ସ୍ଥାନରେ ଅତି କମ୍ରେ 2000 ବର୍ଗ ଫୁଟ ଜମି ଯୋଗାଇ ଦେବାକୁ କୁହାଯାଇଛି। ଜମି ମିଳିବା ପରେ ମୋବାଇଲ ଟାୱାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସେପ୍ଟେମ୍ବର ସୁଦ୍ଧା ଷ୍ଟାଣ୍ଡାର୍ଡ ପ୍ୟାକ୍ର ଖାଇବା ତେଲର ଅସମାନ ଓଜନ ବିଶିଷ୍ଟ ପ୍ୟାକେଜ ବଜାରରୁ ଖୁବ୍ ଶୀଘ୍ର ଦୂରେଇ ଯିବ। ବର୍ତ୍ତମାନ କେବଳ ପୁରୁଣା ଷ୍ଟକ୍ ରହିଛି, ସେଗୁଡ଼ିକ ବିକ୍ରି ହେବା ପରେ ଆଉ ସେଭଳି ପ୍ୟାକେଟ୍ ଆସିବ ନାହିଁ। ଆସନ୍ତା ସେପ୍ଟେମ୍ବରରୁ ଅକ୍ଟୋବର ସୁଦ୍ଧା ଷ୍ଟାଣ୍ଡାର୍ଡ ପ୍ୟାକ୍ର ଖାଇବା ତେଲ ଆସିବ ବୋଲି ଶିଳ୍ପର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। କେନ୍ଦ୍ର ସରକାର ଖାଇବା ତେଲର ମାନକ ନିର୍ଦ୍ଧାରଣ କରିଛନ୍ତି। ଫଳରେ ଆଗାମୀ ଦିନରେ 500 ମିଲିଲିଟର, 1 ଲିଟର, 2 ଲିଟର, 5 ଲିଟର ଏବଂ 15 ଲିଟର ଭଳି ପ୍ୟାକ୍ରେ ଖାଇବା ତେଲ ମିଳିବ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରକ୍ଷାବନ୍ଧନରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ଅଗଷ୍ଟ 28 ତାରିଖ ଦିନ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଏହି ଅବସରରେ ନୟାଗଡ଼ଠାରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଗଷ୍ଟ 28 ସୁଦ୍ଧା ଜିଲ୍ଲା ପ୍ରଶାସନ ଦ୍ୱାରା ଯାଞ୍ଚ ଏବଂ ସୁପାରିଶ କରାଯାଇଥିବା ସମସ୍ତ ଯୋଗ୍ୟ ଆବେଦନକାରୀଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯିବ। ପୂର୍ବ କିସ୍ତିରୁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀମାନେ ଯାଞ୍ଚ ପରେ ଏକା ସାଙ୍ଗରେ 5ଟି କିସ୍ତି ପାଇବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କ୍ୟାପିଟାଲ ହସ୍ପିଟାଲରେ ଦୂର ହେବ ଧାଡ଼ି ଯନ୍ତ୍ରଣା। ନୂଆ କାଉଣ୍ଟର ବସିବା ପାଇଁ ପଡ଼ିବ 250 ଚୌକି। କ୍ୟାପିଟାଲ ହସ୍ପିଟାଲରେ ରକ୍ତ ପରୀକ୍ଷା ପାଇଁ ପ୍ୟାଥୋଲୋଜି କାଉଣ୍ଟର ଆଗରେ ଆଉ ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ିବ ନାହିଁ। ରୋଗୀଙ୍କ ପାଇଁ ଆରାମରେ ରକ୍ତ ସଂଗ୍ରହ କରିବା ଲାଗି ବ୍ୟବସ୍ଥା କରାଯିବ। ସେଥିପାଇଁ ପ୍ୟାଥୋଲୋଜି ବିଭାଗରେ ନିର୍ମାଣ ଚାଲିଛି ସ୍ୱତନ୍ତ୍ର ରକ୍ତ ପରୀକ୍ଷା ୟୁନିଟ୍। ସେଠାରେ ପାଖାପାଖି 250ରୁ ଊର୍ଦ୍ଧ୍ୱ ରୋଗୀଙ୍କୁ ବସିବା ପାଇଁ ଚୌକି ବ୍ୟବସ୍ଥା କରାଯିବ। ଫ୍ୟାନ୍ ବ୍ୟବସ୍ଥା ସାଙ୍ଗକୁ ଏସି ବି ରହିବ। କେବଳ ସେତିକି ନୁହେଁ, ରୋଗୀଙ୍କ ପାଇଁ ଟୋକନ ବ୍ୟବସ୍ଥା କରାଯିବ। ଏହା ବ୍ୟତୀତ ରୋଗୀଙ୍କୁ ଶୀଘ୍ର ସେବା ଯୋଗାଇ ଦେବା ଲାଗି ଆଉ ଅଧିକ କାଉଣ୍ଟର ମଧ୍ୟ କରାଯିବ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚଉଡ଼ା ହେବ ନଦୀବନ୍ଧ, ସେହିପରି ଘାଇ ମଧ୍ୟ ବନ୍ଦ ହେବ। ଚଳିତ ବନ୍ୟାରୁ ମିଳିଥିବା ଶିକ୍ଷା ପରେ ନଦୀବନ୍ଧ ସୁଦୃଢ଼ୀକରଣ ଉପରେ ଅଧିକ ଫୋକସ କରିବେ ରାଜ୍ୟ ସରକାର। ବିଶେଷ କରି ବୈତରଣୀ, ସାଳନ୍ଦୀ ଓ କାଣି ଭଳି ନଦୀର ଦୁର୍ବଳ ନଦୀବନ୍ଧଗୁଡ଼ିକୁ ମଜବୁତ କରାଯିବ। ନଦୀବନ୍ଧର ଉଚ୍ଚତା ବଢ଼ାଇବା ସହିତ ଚଉଡ଼ା କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଚଳିତ ବନ୍ୟାରେ ମନୁଷ୍ୟକୃତ ଘାଇ ହୋଇନଥିବା ସ୍ପଷ୍ଟ କରିଛି ବିଭାଗ। ନଦୀରେ ଅଧିକ ଜଳ ପ୍ରବାହ ଯୋଗୁଁ କେତେକ ସ୍ଥାନରେ ନଦୀବନ୍ଧ ଭାଙ୍ଗିଥିବା କୁହାଯାଉଛି। ଆସନ୍ତା ଦିନେରୁ 2 ଦିନ ମଧ୍ୟରେ ଅନ୍ୟାନ୍ୟ ମରାମତି କାମ ଶେଷ କରିବାକୁ ଯନ୍ତ୍ରୀମାନେ ଘଟଣାସ୍ଥଳରେ ରହି କାମ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସେପ୍ଟେମ୍ବର 1 ତାରିଖରୁ ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ଲାଗୁ ହେବ ନୂଆ ନିୟମ। ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ 2026 ସେପ୍ଟେମ୍ବର 1 ଠାରୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦେଶର ଯେକୌଣସି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇମିଗ୍ରେସନ କ୍ଲିୟରାନ୍ସ ପାଇଁ ଯାତ୍ରୀମାନଙ୍କୁ ଆଉ ଫିଜିକାଲ ବୋର୍ଡିଂ ପାସ୍ ଦେଖାଇବାକୁ ପଡ଼ିବ ନାହିଁ କିମ୍ବା ଏଥିରେ ଇମିଗ୍ରେସନ ଷ୍ଟାମ୍ପ ଲଗାଇବାକୁ ପଡ଼ିବ ନାହିଁ। ଏହା ବଦଳରେ ସେମାନେ କେବଳ ସେମାନଙ୍କ ମୋବାଇଲ ଫୋନରେ ଇ ବୋର୍ଡିଂ ପାସ୍ ଦେଖାଇ ଇମିଗ୍ରେସନ ପ୍ରକ୍ରିୟା ସମାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ସ୍ନାକ୍ସ ଉତ୍ପାଦନ ୟୁନିଟ୍ କରିବ ହଳଦୀରାମ। 14 ନିବେଶ ପ୍ରସ୍ତାବକୁ ସିଙ୍ଗଲ ୱିଣ୍ଡୋ ଅନୁମୋଦନ। ରାଜ୍ୟରେ ନିବେଶ ଏବଂ ନିଯୁକ୍ତି ସୃଷ୍ଟି ଦିଗରେ ଅବିରତ କାର୍ଯ୍ୟ କରୁଛନ୍ତି ମୋହନ ସରକାର। ସମୃଦ୍ଧ ଓଡ଼ିଶା 2036 ଭିଜନ ଦିଗରେ ଆଉ 2 ପାଦ ଆଗକୁ ବଢ଼ି ଆଜି 14 ନିବେଶ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଅଧ୍ୟକ୍ଷତାରେ ବସିଥିବା 149ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ କର୍ତ୍ତୃପକ୍ଷଙ୍କ ବୈଠକରେ 2780.10 କୋଟି ଟଙ୍କାର ନିବେଶ ସମ୍ବଳିତ ଏହି ପ୍ରସ୍ତାବଗୁଡ଼ିକୁ ମଞ୍ଜୁରୀ ମିଳିଛି। ପ୍ରସ୍ତାବଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ 14,104 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସେପ୍ଟେମ୍ବର 17ରେ ମହାନଦୀ ଜଳ ବିବାଦର ପରବର୍ତ୍ତୀ ଶୁଣାଣି। ଦୀର୍ଘ ଦିନର ଏହି ବିବାଦ ଆସନ୍ତା ଦୀପାବଳି ପୂର୍ବରୁ ସମାଧାନ ହୋଇଯିବ ବୋଲି ଆଶା କରାଯାଉଛି। ଓଡ଼ିଶା ଓ ଛତିଶଗଡ଼ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସକାରାତ୍ମକ ଆଭିମୁଖ୍ୟ ଯୋଗୁଁ ଆଜି ଏହି ମାମଲା ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରିଛି ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ନୂଆଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଥିଲା, ଯେଉଁଥିରେ ଟ୍ରିବ୍ୟୁନାଲ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସକ୍ରିୟ ପ୍ରୟାସ
प्रयास ପାଇଁ ଦୃଢ ପ୍ରଶଂସା କରିଥିଲେ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ନିର୍ମାଣ କରୁଛି ରଣନୈତିକ ଶୃଙ୍ଖଳା ସୁଡ଼ଙ୍ଗ। ଚୀନ ସୀମାକୁ ସହଜରେ ପହଞ୍ଚିବ ସେନା। ଭାରତ ଏବଂ ଚୀନ ସୀମା ନିକଟରେ ଲଦାଖ ଏବଂ ପାହାଡ଼ିଆ ରାଜ୍ୟକୁ ଯୋଡୁଥିବା ଜଟିଳ ସୁଡ଼ଙ୍ଗ ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗକୁ ବଢାଯାଉଛି। ଏହି କ୍ରମରେ ସୀମା ସଡ଼କ ସଂଗଠନର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ହରପାଲ ଅଗଷ୍ଟ 18ରୁ 20 ତାରିଖ ପର୍ଯ୍ୟନ୍ତ ପ୍ରକଳ୍ପ ଯୋଜକ ପରିଦର୍ଶନ କରିଛନ୍ତି। ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା ହିମାଚଳ ଅଞ୍ଚଳରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ରଣନୈତିକ ଭିତ୍ତିଭୂମି ପ୍ରକଳ୍ପ ଯଥା ନିମୁପଦମ ଦାର୍ଚା ରୋଡ ଏବଂ ସିଙ୍କୁଲନା ଟନେଲ ନିର୍ମାଣ ପ୍ରଗତିର ସମୀକ୍ଷା କରିବା। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତ ଦର୍ଶକ ବନ୍ଧୁ ପ୍ରତ୍ୟେକ ଦିନ ଏପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏପରି ବଛା ବଛା ଖବର ଗୁଡ଼ିଏ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।